ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଚିଲିକା ଭିତରକୁ ଯିବା। ସେଠି ଆମେ ଫିସିଂ ଫିସିଂ ଦେଖିବା, କେମିତି ଜାଲ ବସୁଛି, କେମିତି ମାଛ ଧରା ହେଉଛି, ପୁରା ଜିଅନ୍ତା ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ସବୁ ମଜା ନେବା। ପ୍ରୋସେସ୍ ବି ବତେଇଦେବି। ଆପଣ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ପୁରା ଲାଇଭ୍ ଦେଖିବେ ଆପଣ, ପୁରା ମଜାମସ୍ତି ଅଛି। Thank you. ଆମେ ଛୋଟ ବୋଟ୍ରେ ବାହାରିଲୁ ଚିଲିକା ଭିତରକୁ। ସେଠି ଜାଲ ବସାଯାଇଛି। ଜାଲ ଉଠିବ, ପୁଡ଼ା ଉଠିବ, ପୁଣି ଜାଲ ବସିବ। ସେ ଜାଲ ବସିବାର ପ୍ରୋସେସ୍ ବି ମଧ୍ୟ ମୁଁ କହିବି। ଆପଣ ବନି ରହନ୍ତୁ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ନୂଆ ଭିଡ଼ିଓ ପାଇଁ ଆପଣ ଦେଖିବା ପାଇଁ, ନୂଆ ଭିଡ଼ିଓ ଆସିବ, ତେଣୁ ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ଭିଡ଼ିଓ ଆସିବ। ମାଛ, ଚୁଙ୍ଗୁଡ଼ି, କଙ୍କଡ଼ାର ଭଣ୍ଡାର ହେଉଛି ଆମ ଚିଲିକା। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଇଏ ହେଉଛି ଆମ ରତ୍ନକ୍ଷେତ୍ର। ତେଣୁ ଏଠି ମତ୍ସ୍ୟଜୀବୀମାନେ ମାଛ ଧରି ଜୀବିକା ଉପାର୍ଜନ କରନ୍ତି। ଦେଖିବା ସେ ମାଛ ଉପାର୍ଜନ ଗୋଟେ କୌଶଳ, ଜାଲ ବସା। ଚିଲିକା ଭିତରକୁ ଯାଉଛନ୍ତି, ସେଠି ଜାଲ ବସିଲା। ଦେଖନ୍ତୁ ଆପଣ, ବାଡ଼ ଆସିବ, ବାଡ଼ ଜାଲରେ ଲାଗିବ ପୁଡ଼ା। ତ୍ରିଭୁଜ ଆକାର ହେବ, ଗୋଟେ କୋଠରୀ ହେବ। ସେ କୋଠରୀ ଭିତରେ ତିନିଟି ପୁଡ଼ା ବସିବ। ସୁଅ ଉପରେ ଗୋଟେ ବସିବ, ଛାଡ଼ ଉପରେ ଦୁଇଟା ବସିବ। ଇଏ ସମସ୍ତ ମୁହଁ କରି ବସିବ ଛାଡ଼ ପଟକୁ ବା ଭଟା ପଟକୁ, ଯେଉଁପଟୁ ପାଣି ଆସିବ। ପୁଡ଼ା ବସିବ ଗୋଟେ ଦିନ ପୂର୍ବରୁ। ତା ପରଦିନ ପୁଡ଼ା ଉଠା ହେବ। ସେଥିରେ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ଯାହା ପଡ଼ିଥିବ, ବର୍ତ୍ତମାନ ଦେଖନ୍ତୁ ଜାଲରେ ପଡ଼ିଥିବ, ସେ ଆଉ ବାହାରିବାର ନାହିଁ। ଶିଙ୍ଗା ବାଟ ଦେଇ ତାକୁ ପୁଣି ଝଡ଼ା ହେବ। ସେଥିରେ ଆବର୍ଜନା ବି ପଡ଼ିଛି, ମାଛ ବି ପଡ଼ିଛି, ମାଛ, ଚୁଙ୍ଗୁଡ଼ି ଏମିତି ପଡ଼ିବ। ଏଇଭଳି ଭାବରେ ମାଛ ଧରା ହୁଏ ଚିଲିକାରେ। Thank you. Utkal କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖନ୍ତୁ ଅପରୂପ ଦୃଶ୍ୟ, ଏ ବୋଟିଂର ଅପରୂପ ଦୃଶ୍ୟ। ସେଇ ଭିତରେ ଆମ ଜାଲ ବସା ଚାଲିଛି। ଜାଲ ବସିବ, ଜାଲ ଉଠା ହେବ, ଜାଲ ଉଠାଇ ଝଡ଼ା ହେବ, ପୁଣି ଜାଲ ବସିବ। ଦେଖନ୍ତୁ ତାର ପ୍ରୋସେସଟା କେଉଁଭଳି ଭାବରେ ଜାଲ ବସିଛି। ଗୋଟେ ବାଡ଼ ଜାଲ, ବହୁତ ବଡ଼ ବାଡ଼ ଜାଲ ଆସିବ, ସେଠୁ ଲମ୍ବିକି ରହିବ। ତାପରେ ଗୋଟେ ତ୍ରିଭୁଜ କ୍ଷେତ୍ର ହେବ। ତ୍ରିଭୁଜ କ୍ଷେତ୍ରରେ ତିନୋଟି ପାଖରେ ତିନୋଟି ପୁଡ଼ା ବସିବ। ହେଲା କି? ସେ ମୁହଁ କରି ରହିବ ଛାଡ଼ ପଟକୁ। ହେଲା, ଯେବେ ଛାଡ଼ ପଟେ ହେବ, ଜୁଆର ସମୟରେ ପାଣିଟା, ତୀଖ ପାଣିଟା ସିଧା ଆସି ଯେମିତି ପୁଡ଼ାର ମୁହଁରେ ବାଜିବ, ତାହେଲେ ଚୁଙ୍ଗୁଡ଼ି ମାଛ ଭଲ ପଡ଼ିବ। ପୁରା ପାଣିକୁ ତୀଖ କରି ଦେଖନ୍ତୁ ପ୍ରୋସେସଟା ଭଲ ଭାବରେ। ଭିଡ଼ିଓଟା ଦେଖନ୍ତୁ କେଉଁଭଳି ଭାବରେ ବସିଛି। ଗୋଟେ ବାଡ଼ ଜାଲ ଆସିଛି, ତ୍ରିଭୁଜ ଭଳିଆ ଅଛି। ତ୍ରିଭୁଜ ତିନି କୋଣରେ ପୁଡ଼ା ବସିଛି। ଯେଉଁ ମାଛ, ଚୁଙ୍ଗୁଡ଼ି ସେ କୋଠରୀ ଭିତରକୁ ଆସିଲା, ସେ ଜାଲ ଦେହରେ ବାଜି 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 ଆସି ପୁଡ଼ାରେ ପଡ଼ିବ। ତା ପରଦିନ ସକାଳେ ମତ୍ସ୍ୟଜୀବୀମାନେ ଜାଲ ଉଠେଇବେ। ଜାଲରେ ନିଶ୍ଚିତ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ପଡ଼ିଥିବ। ଆଉ ଏଇଟା ଗୋଟେ ସବୁଦିନ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ସବୁ ପଡ଼ିବନି। ଏଇଟା ଗୋଟେ ମାଛ ଖନ୍ଦା। ଏଇଠି ମୁଖ୍ୟତଃ ମାଛ ପଡ଼େ ଅଧିକ। ଛୋଟ ଛୋଟ ଚୁଙ୍ଗୁଡ଼ି ପଡ଼ିବନି, କେବଳ ମାଛ ପଡ଼ିବ, କଙ୍କଡ଼ା ପଡ଼ିବ। ଆକୁ କୁହନ୍ତି ମାଛ ଖନ୍ଦା। ଚୁଙ୍ଗୁଡ଼ି ଖନ୍ଦା ପ୍ରୋସେସ୍ ଏମିତି, କିନ୍ତୁ ଚୁଙ୍ଗୁଡ଼ି ଖନ୍ଦା ପ୍ରୋସେସ୍ରେ ଏତେ ଜାଲ ଲାଗେନି। ଏଇଟା ମାଛ ଖନ୍ଦା, ତେଣୁ ଏଠି ମାଛ ହିଁ ଅଧିକ ପଡ଼ିବ, ଚୁଙ୍ଗୁଡ଼ି କମ୍ ପଡ଼ିବ। ପ୍ରୋସେସ୍ ସେମ୍। ଦେଖନ୍ତୁ ଫ୍ରେଶ୍ ଫ୍ରେଶ୍ ମାଛ, ମାଛ ଧରା ହେଲା। ଆମେ ଏଥର ଗାଁକୁ ଫେରିବୁ। ହେଲା କି? ଆମେ ଡଙ୍ଗା ବାଇ ଦେଖନ୍ତୁ ଆଉ ଚିଲିକାର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପକ୍ଷୀମାନଙ୍କର ଚଳପ୍ରଚଳ, ପକ୍ଷୀମାନେ ଉଡ଼ିଥିବା ଦୃଶ୍ୟ, ଚିଲିକା ମଧ୍ୟରୁ ମାଛ ସାଉଁଟି ଥିବାରୁ ଦୃଶ୍ୟ, ମାଛ ସେମାନେ ଖାଉଛନ୍ତି, ବହୁତ ସୁନ୍ଦର ଦୃଶ୍ୟ। ଗୋଟେ ମତ୍ସ୍ୟଜୀବୀଟି ମାଛ ଧରିବା ପାଇଁ ବହୁତ କଷ୍ଟ କରେ। ଝଡ଼ ତୋଫାନ, ଖରା, ବର୍ଷା, କାକର ଖାଇକି ମଧ୍ୟ ସେ ଜାଲ ବସାଏ ଆଉ ମାଛ ଧରେ। ସବୁଦିନ ଯେ ଅଧିକ ଅଧିକ ମାଛ ଚୁଙ୍ଗୁଡ଼ି ପଡ଼େ ତା ନୁହେଁ। ଏଇଟା ଋତୁଭିତ୍ତିକ। କେଉଁ ଋତୁରେ ଅଧିକ, କେଉଁ ଋତୁରେ କମ୍। କେଉଁ ପାଣି ଅଧିକ ହେଲେ ଭଲ ପଡ଼େ, ବର୍ଷା ସିଜନରେ ଅଧିକ ପଡ଼େ, କିନ୍ତୁ ବହୁତ କଷ୍ଟ ହୁଏ। କମ୍ ଅଧିକ ଏଇଭଳି ମତ୍ସ୍ୟଜୀବୀଟି ଗୁଜୁରାଣ ମେଣ୍ଟାଏ ଏଇ ଚିଲିକାକୁ ନିର୍ଭର କରି। ଦେଖନ୍ତୁ, ମାଛ ପୁରା ଜୀବନ୍ତ ସମସ୍ତେ ଅଛନ୍ତି। ମାଛ ଆମେ ଆଣିଲୁ, ଡଙ୍ଗାରେ ରଖିଲୁ ଆଉ ତାକୁ ନେଇ ଘରକୁ ଯିବୁ। ଅଳ୍ପ କିଛି ବିକ୍ରି ହେବ, ଅଳ୍ପ କିଛି ଘରକୁ ନେବୁ, ରୋଷେଇ କରି ଖାଇବୁ। ଆପଣମାନେ ଏନ୍ଜୟ କରନ୍ତୁ। ସେ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା, ଚିଲିକାର ଭ୍ୟୁ ଦେଖନ୍ତୁ, ମଜା ନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ କେଉଁଟା ଭଲ ଲାଗିଲା। ମଜା ନିଅନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କଙ୍କଡ଼ା, ଏ ହେଉଛନ୍ତି ଚିଲିକା ରାଣୀ। ଯଦି ଆପଣ କଙ୍କଡ଼ା ଆବଶ୍ୟକ କି ଚୁଙ୍ଗୁଡ଼ି ଆବଶ୍ୟକ କି ମାଛ ଆବଶ୍ୟକ, ମୋତେ ପ୍ଲିଜ୍ କଣ୍ଟାକ୍ଟ କରିବେ, ମେସେଜ୍ କରିବେ, ମୁଁ ଯୋଗାଇ ଦେବି।